ଫେବୃୟାରୀରେ ସରିବ ସ୍ୱର୍ଗଦ୍ୱାର ମହାଶ୍ମଶାନର ବିକାଶ କାର୍ଯ୍ୟ। ଉନ୍ନୟନ କାର୍ଯ୍ୟ ପରିଦର୍ଶନ ପରେ 5T ସଚିବ ଶ୍ରୀ ପାଣ୍ଡିଆନ ଗଣମାଧ୍ୟମକୁ ଏହି ପ୍ରତିଶ୍ରୁତି ଦେଇଥିଲେ। ଏହି ପ୍ରତିଶ୍ରୁତିକୁ ବର୍ଷେ ପୂରିଥିଲେ ମଧ୍ୟ ସ୍ୱର୍ଗଦ୍ୱାରର ବିକାଶ କାର୍ଯ୍ୟ ଏବେ ଅଧାପନ୍ତରିଆ ଅବସ୍ଥାରେ। ଏବେ ଏହାର ମୁଖ୍ୟଶାଳା ଓ କାର୍ଯ୍ୟାଳୟ ଗୃହର ନିର୍ମାଣ କାର୍ଯ୍ୟ ଚାଲିଛି। ଏଥିପାଇଁ ମୃତକଙ୍କ ଆତ୍ମୀୟ ସ୍ୱଜନମାନେ ନାମ ପଞ୍ଜୀକରଣ ପାଇଁ ଘୋର କଲବଲ ହେଉଛନ୍ତି। ତେବେ ଏହି ଯନ୍ତ୍ରଣାଠୁ ବଳିଯାଇଛି ସ୍ୱର୍ଗଦ୍ୱାରର ମହାଦ୍ୱତୀକୁ ଯିବାକୁ ରାସ୍ତା। ବିକାଶାଳୟର ଠିକାଦାର ଏହାକୁ ପର୍ଯ୍ୟଟକ ଓ ମୃତକଙ୍କ ଆତ୍ମୀୟ ସ୍ୱଜନଙ୍କ ପାଇଁ ମରଣଯନ୍ତା ଭାବେ ସଜାଇ ଦେଇଛନ୍ତି। ପରିଣାମ ସ୍ୱରୂପ ଏଠାରେ ନୀତି ଛୋଟବଡ଼ ଦୁର୍ଘଟଣା ଘଟୁଛି ଓ ଲୋକେ ମୃତାହତ ହେଉଛନ୍ତି। ସ୍ୱର୍ଗଦ୍ୱାରର ବିକାଶ ପାଇଁ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିରୁ 7 କୋଟି ଟଙ୍କା ବ୍ୟୟ ମଞ୍ଜୁର କରାଯାଇଛି। ଶବଦାହ ପିଣ୍ଡି ସାଙ୍ଗକୁ ସ୍ୱର୍ଗଦ୍ୱାର କାର୍ଯ୍ୟାଳୟ ଓ ଅନ୍ୟାନ୍ୟ ସୌନ୍ଦର୍ଯ୍ୟକରଣ ପାଇଁ ଏହି ଅର୍ଥ ଅନୁମୋଦନ ହୋଇଛି। ଓଡ଼ିଶା ବ୍ରିଜ୍ କନଷ୍ଟ୍ରକ୍ସନ କର୍ପୋରେସନ ଓବିସିସି ଏହି କାମ କରୁଛି। 2020 ଡିସେମ୍ବରରେ 5T ସଚିବ ଭିକେ ପାଣ୍ଡିଆନ ସ୍ୱର୍ଗଦ୍ୱାରର ବିକାଶ କାର୍ଯ୍ୟ ଅନୁଧ୍ୟାନ କରି 2021 ଫେବୃୟାରୀ ସୁଦ୍ଧା ସ୍ୱର୍ଗଦ୍ୱାରର ବିକାଶ କାର୍ଯ୍ୟ ସରିବ ବୋଲି ଘୋଷଣା କରିଥିଲେ, କିନ୍ତୁ ଓବିସିସିର ମନ୍ଥରତା ଏଥିରେ ଅନ୍ତରାୟ ସୃଷ୍ଟି କରିଛି। ବିକାଶାଳୟରେ ଧାର୍ଯ୍ୟ ତାରିଖର ପ୍ରାୟ ବର୍ଷେ ଗଡ଼ାଇ ସାରିଲାଣି ଠିକା ସଂସ୍ଥା। କେବଳ ପିଣ୍ଡି କାମ ସରିଛି, କିନ୍ତୁ କାର୍ଯ୍ୟାଳୟ ଓ ସୌନ୍ଦର୍ଯ୍ୟକରଣ କାର୍ଯ୍ୟ ଅଧାରେ ପଡ଼ିଛି। ସ୍ୱର୍ଗଦ୍ୱାରର ସମ୍ମୁଖ ଓ ପଛ ପାର୍ଶ୍ୱର ପ୍ରବେଶ ପଥର ତୋରଣ ମଧ୍ୟ ଏବେ ବି ନିର୍ମାଣାଧୀନ ରହିଛି। ସେପଟେ ସ୍ୱର୍ଗଦ୍ୱାରର ମହୋଦଧିକୁ ଯା ଆସ ପାଇଁ ବେଳାମାର୍ଗ ରାସ୍ତାରେ ଫେବର ବ୍ଲକ ବଦଳରେ ଛୋଟ ଛୋଟ ଗ୍ରାନାଇଟ୍ ପଥର ବିଛା ହେଉଛି ଓବିସିସି। ପ୍ରାୟ 25 ଫୁଟ ଓସାର ଓ 25ରୁ 30 ଫୁଟ ଲମ୍ବର ଏହି ରାସ୍ତା କାମ 2 ମାସ ତଳୁ ଆରମ୍ଭ ହେଲାଣି, ତଥାପି ସମ୍ପୂର୍ଣ୍ଣ ହୋଇପାରି ନାହିଁ। ରାସ୍ତା ଉପରେ ଏବେ ବି ଗ୍ରାନାଇଟ୍ ପଥର, ବାଲି ଓ ଗୋଡ଼ି ଆଦି ଗଦା କରି ରଖାଯାଇଛି। ରାସ୍ତା ଖୋଳି ଦିଆଯାଇଥିବାରୁ ବିରାଟ ବିରାଟ ଗର୍ତ୍ତ ସୃଷ୍ଟି ହୋଇଛି। ବର୍ଷା ହେଲେ ସେଥିରେ ପାଣି ଜମି ରହୁଛି, ଯେଉଁଥିପାଇଁ ପର୍ଯ୍ୟଟକ ଓ ସ୍ୱର୍ଗଦ୍ୱାରକୁ ମୃତଦେହ ନେଇ ଆସୁଥିବା ଆତ୍ମୀୟ ସ୍ୱଜନମାନେ କଲବଲ ହେଉଛନ୍ତି। ଯା ଆସର ବାଟ ନଥିବାରୁ ଅଣନିଶ୍ୱାସୀ ହୋଇପଡୁଛନ୍ତି। ଗାଡ଼ି ମଟର ବହୁ ସମୟ ଅଟକି ରହୁଛି। ଏଠାରେ ଟ୍ରାଫିକ୍ ନିୟନ୍ତ୍ରଣ ପାଇଁ ରାସ୍ତା ଉପରେ କାଠ ଗଣ୍ଡି ପକାଯାଇଛି। ଏହି ଦୃଶ୍ୟ ପୁରୀର ବିକାଶକୁ ଉପହାସ କରୁଛି।